ଯେଭଳି ଭାବରେ ରହିଛି ଯେ ଲକ୍ଷ୍ମୀ ବସ୍କୁ ଯେ ନେଇକି ଯେଉଁ ଧର୍ମଘଟ ଡାକରା ଦେଇଥିଲା ସିଏ ପୂର୍ବରୁ ମଧ୍ୟ ଡାକରା ଦେଇଥିଲା ଏବଂ ସେ ଆନ୍ଦୋଳନକୁ ସଂଘ ପକ୍ଷରୁ ଯେମିତି ସ୍ଥଗିତ ରଖାଯାଇଥିଲା ନିଶ୍ଚିତ ପକ୍ଷେ ଆମେ କହିପାରିବା ଆସନ୍ତାକାଲି ପାଖରୁ ପୁଣି ଥରେ ସଂଘ ନିଷ୍ପତ୍ତି ନେଇଛି 20 ତାରିଖ ପାଖରୁ ଯେଭଳି ଭାବରେ ଧର୍ମଘଟ ହେବ କିଭଳି ଭାବରେ ପ୍ରଭାବ ପଡ଼ିବ ଆମେ ମଧ୍ୟ ତାର ପ୍ରତିକ୍ରିୟା ରଖିବା ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ରହିଛି ଦେଖନ୍ତୁ ବର୍ତ୍ତମାନ ଯେମିତି ଜାଣିଛନ୍ତି ଦୁର୍ଗା ପୂଜା ଅଛି ପାର୍ବଣ ଋତୁ ଅଛି ଲୋକ ବିଭିନ୍ନ ପ୍ରକାର ଯାତାୟତ କରୁଛନ୍ତି ଲୋକମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି ଲୋକ ବର୍ତ୍ତମାନ ଛୁଟି ସମୟରେ ଯିବେ ଯେତେବେଳେ ଯାତାୟତ କରୁଛନ୍ତି ଆଉ ସେହି ସମୟରେ ଯେତେବେଳେ ଆସନ୍ତାକାଲିରୁ ଆନ୍ଦୋଳନ ହେବ ସେ ସମୟରେ କ'ଣ କହିବେ ଆଜ୍ଞା ଆସନ୍ତାକାଲି ପାଖରୁ ବସ୍ ଧର୍ମଘଟ ହେଉଛି ଆପଣମାନେ କେମିତି ଯାତାୟତ କରିବେ କ'ଣ କହିବେ କ'ଣ ଆମେ କରିବା ଯେହେତୁ ଆମେ ସେ ଏତେ ଇଏ ନାହିଁ ନା ଖବର ପାଇଛନ୍ତି ବନ୍ଦ ହେବ ବୋଲି ଜାଣିଛନ୍ତି ନା ନାହିଁ ଜାଣିନୁ ଆମେ ବସ୍ଟା ବନ୍ଦ ହେବ ବୋଲି ନିଶ୍ଚିତ ପକ୍ଷେ ଇଏ ଶୁଣୁଥିବେ ସିଧାସଳଖ ବର୍ତ୍ତମାନ ଅନେକ ଯାତ୍ରୀ ଯେମିତିକି କୁହାଯାଇପାରେ ଯେମିତି ଅନେକ ଯାତ୍ରୀ ଜାଣିନାହାନ୍ତି ଆସନ୍ତାକାଲି ପାଖରୁ ଧର୍ମଘଟ ହେବ ଆମେ ଆମ ସହିତ ମଧ୍ୟ ଅନେକ ଅଛନ୍ତି ଆମେ ଆହୁରି ଆଲୋଚନା କରିବା ଆସନ୍ତାକାଲି ପାଖରୁ ବସ୍ ଧର୍ମଘଟ ହେବ କେତେ ଅସୁବିଧା ହେବ ଆପଣମାନେ ଆଜ୍ଞା ଅସୁବିଧା ତ ହେଉଛି ଆମେ ଏବେ ବର୍ତ୍ତମାନ ଛୁଟି ଅଛି ଛୁଟିରେ ଆମର ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ତେଣୁକରି ଏଇ ସମୟରେ ବନ୍ଦ କଲେ ତ ଭଲ ନାହିଁ ଯେ ଆମେ ସ୍କୁଲରୁ ଯାଉଛୁ ପିଲାମାନେ ବି ବହୁତ ଅସୁବିଧା ହେଉଛନ୍ତି ଆମେ ବି କଲେଜରୁ ଫେରିବା ବେଳେ ବହୁତ ଅସୁବିଧା ଗାଡ଼ି ବନ୍ଦ ହେଲେ ଆମେ କେଉଁଥିରେ ଯିବା ଆସିବା କରିବୁ ନିଶ୍ଚିତ ପକ୍ଷେ ଇଏ ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ କିଭଳି ଭାବରେ ଯେମିତି ଜାଣିଛନ୍ତି ପାର୍ବଣ ଅଛି ଏବଂ ସ୍କୁଲ ଠୁ କଲେଜ ଠୁ ଆରମ୍ଭ କରିକି ପ୍ରତ୍ୟେକ ଅଫିସ ସମସ୍ତ ଛୁଟି ରହୁଛି ଲୋକମାନେ ଯିବା ଆସିବା କରିବେ ଲୋକମାନେ ଯେତେବେଳେ ଯିବା ଆସିବା କରିବେ ନିଶ୍ଚିତ ପକ୍ଷେ ଇଏ ଗୋଟେ ବଡ଼ ପ୍ରଭାବ ପଡ଼ିବ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଏଇ ବାରିପଦା ବସ୍ ଷ୍ଟାଣ୍ଡରେ କିଭଳି ଭାବରେ ବର୍ତ୍ତମାନ ପାଖରୁ ଭିଡ଼ ଲାଗିଗଲାଣି ଯେମିତି ଜାଣିଛନ୍ତି ଆସନ୍ତାକାଲି ପାଖରୁ ଇଏ ଧର୍ମଘଟ ଲାଗୁ ହେବ ଏବଂ ଯାତାୟାତ ଉପରେ ନିଶ୍ଚୟ ବାଧାପ୍ରାପ୍ତ ହେବ ଇଏ ଦୃଶ୍ୟ କେଉଁଠି ନା କେଉଁଠି ସିଧାସଳଖ ବୟାନ କରୁଛି ଯେ ସରକାରଙ୍କର ଯେଉଁ ଯୋଜନା ରହିଛି ଯେଉଁ ଲକ୍ଷ୍ମୀ ବସ୍ ଯୋଜନାକୁ ନେଇକି ଯେଉଁ ସଂଘ ପକ୍ଷରୁ ଡାକରା ବନ୍ଦ ଡାକରା ଦିଆଯାଇଛି ତାହା ଯେତେବେଳେ ଜାଣିଛନ୍ତି ଯେତେବେଳେ ଆନ୍ଦୋଳନ ଚେତାବନୀ ମଧ୍ୟ ଦିଆଯାଇଥିଲା ଏବଂ 10 ତାରିଖ ପାଖରୁ ତାକୁ ସ୍ଥଗିତ ମଧ୍ୟ ରଖାଯାଇଥିଲା କିଭଳି ଭାବରେ ଏହି ଆନ୍ଦୋଳନକୁ ବନ୍ଦ କରାଯିବ ମଧ୍ୟ ଚେଷ୍ଟା କରାଯାଇଥିଲା କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ଗୋଟିଏ ପକ୍ଷରେ ଯେମିତି ଜାଣିଛନ୍ତି 3ଟି ଜିଲ୍ଲାରେ ମଧ୍ୟ ଲକ୍ଷ୍ମୀ ବସ୍ ଯୋଜନାକୁ ଆରମ୍ଭ କରିସାରିଲେଣି ଆଗକୁ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଯେତେବେଳେ ଆରମ୍ଭ କରିବେ ନିଶ୍ଚିତ ପକ୍ଷେ କୁହାଯାଇପାରିବ ଘରୋଇ ବସ୍ ମାଲିକ ଆର ତାଦ୍ୱାରା ଅସୁବିଧା ଭୋଗ କରିବେ ତାକୁ ନେଇ ଯେଉଁ ସଂଘ ପକ୍ଷରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି ସେ କେଉଁଠି ନା କେଉଁଠି ସିଧାସଳଖ ପ୍ରଭାବ ପଡ଼ିବ ଲୋକମାନେ ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।